ଚାଉଳ କାନ୍ଧରେ ପକେଇ ବକୁଚା ଚାଉଳ କାନ୍ଧରେ ପକେଇ କାଉଳାରେ ମୁଁ ତ ଧାଇଛି ଛାଞ୍ଚେ ମୁଁ ତ ଯାଉଛି ଯେହେତୁ ଆମର ଅତିଥି ଅତିଥି ସେବା ଭାଗ୍ୟରେ ଥିଲେ ମିଳେ ସେମାନେ ବର୍ତ୍ତମାନ ଆସି ପହଞ୍ଚିଯିବେ ସେମାନଙ୍କ ଟିକେ ସେବା ଶୁଶ୍ରୂଷା କରିବୁ କପଡା ଗଣ୍ଡେ ସଫା କରିଦେବୁ
ଗଲେ ସଭା ମଜୁରି ମିଳିଲେ ଏତେ କହି ଚଳି ଗଲେ ଶ୍ରୀରାମଘରଣୀ ସୀତା ଠାକୁରାଣୀ କି ଲଙ୍କା ରାବଣ ନେଇ 14 ବର୍ଷ ବନବାସ ରଖିଥିଲା, ସେ କେମିତି ଶକ୍ତି ହେଇଗଲା ଆଉ ମୁଁ କେମିତି ଅସତ୍ୟ ହେଇଗଲି? ମୋ ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ ତାଙ୍କ ତୁଲେ ସମ ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତା ନାମ ତୁଣ୍ଡରେ ଧରିଲେ ସେ ମୁଣ୍ଡ କାଟି ଗଣ୍ଡିଶୂଳ ଦେଇଦେବେ। ଚାଲ ଯାହା ଥର ଘରକୁ ଯିବା, ଚାଲିଲା ଆନନ୍ଦ ମନେ